ମଉସା ଘରକୁ ପହଞ୍ଚିଗଲା ନା ନାଇଁ ଏ ସେଠି ଝୁଲୁଡ଼ି ଲାଗିଛି ଇଏ ହେଲା ଆମ ସଡ଼ୁ ଘର ଇଏ ଆମ ସଡ଼ୁ ଏତେ ବାପା ସଡ଼ୁ ଭାଇଙ୍କର ଦୁଇଟା ପୁଅ ଗୁଗୁନ ଆସୁ ଆସୁ ତାର ଖେଳଣା ଯେତେକ ସେ ବାହାର କରିବ ଆଜ୍ଞା ନା ନାଇଁ କେଉଁଠି କେଉଁଠି ଖେଳଣା ସବୁ ଥିବ ସେ ସବୁ ବାହାର କରିବ ଏଠି ଆସି ଯାଇଛି ତ ବଢ଼ିଆ ହେଇଛି ଆସ ଆସ ଲେଟ୍ ହେଲା ଆସ ଖରା ଅଧିକା ହେଲା କୁଆଡ଼େ ସବୁ ରଜାରେ ବୁଲିବାକୁ ଯାଉଛନ୍ତି ଏରେ ବୁବୁ ଚାଲ ଚାଲ ସବୁ ରଜ ପାଖରେ ବୁଲିବାକୁ ଚାଲ ବୋଗୁଟା ମଉସା ମାଉସା ସାଥିରେ ଗଲା ଆଉ ସୁପ୍ରେଣ୍ଡା ଭିତରେ ଠାକୁରଙ୍କର ଯେଉଁ ମନ୍ଦିର ସେ ମନ୍ଦିରକୁ ଦେଖ ଫ୍ରେଣ୍ଡ ଏଠି ପୂଜାପୂଜି ସରିଲା ଫଟୋ ଉଠେଇବାକୁ ସବୁ ଚାରି ଜଣ ଛିଡ଼ା ହେଇଗଲାଣି ଫଟୋ ଫଟୋ ଉଠେଇବା ତାପରେ ଯିବା ଭାଇ ଆମ ସଡ଼ୁ ଭାଇ ଯିଏ ବଢା ବଢା ଜାଗା ଆଣି ବୁଲଉଛନ୍ତି ଇଏ ଗୁଡ଼ା ମନ୍ଦିର ଦେଖନ୍ତୁ ଫୋନ୍ ବେଦୁ।
ଦଶ ଟଙ୍କା ଦବ।
ଭାରି କଷ୍ଟରେ କିନ୍ତୁ ଅଭଡ଼ା ଟିକେ ମିଳିଲା ନା ନାଇଁ ଭାଇ, କଷ୍ଟଟା ତମର କିନ୍ତୁ ମାନିବାକୁ ପଡ଼ିବ। ହାଁ, ସେଠି ଡାକିକି ଫେରି ଯାଉଥିଲ, ତଥାପି କିନ୍ତୁ ଏପଟେ ମନ ବୁଝିଲା ନାହିଁ, ଆଇଲ ନା ନାଇଁ। ଭାଇଙ୍କର କଷ୍ଟ ପ୍ରବଳ ରହିଲା, ତେଣୁ କରିକି ଅର୍ଣ୍ଣଗଣ୍ଡାକ ଖାଇବାକୁ ମିଳୁଛି। ତୁ ବଡ଼ ଗାଡ଼ି ନବୁ ତ? ବଡ଼ ଗାଡ଼ି ସବୁ ଖାଇଦେଲି, ସବୁ ଖାଇଦେଲି, ସବୁ ଖାଇକି ସଫା ନାଇଁ ଆଜି ଆଜି ନାଇଁ ଭାଇ। ସବୁ ଦେଖିବୁ, ତମେ ଯାଇ ବସୁନ, ବସ ଏମିତି ଧାଡ଼ିକି ବସ, ଧାଡ଼ି ବସ, ଫଟୋ ଉଠେଇଦେବା। ଏ ଆରେ ସେ ପଡ଼ିଲେ ଅନିଲ ଫ୍ରେଣ୍ଡ। ଆରେ ଏଇଟା କେଉଁ ମନ୍ଦିର? ହଁ, ଧାନକୁଣ୍ଡ। ଏଇଟା କେଉଁ ଏରିଆ? ଜଗତସିଂହପୁର ଏରିଆ। ଏଇଟା ଜଗତସିଂହପୁର ଏରିଆ, ଜଗତସିଂହପୁର ହାଜିପୁର ବୋଧେ ନା, ହାଜିପୁର ବୋଧେ ନା, ଜଗନ୍ନାଥଙ୍କ ମନ୍ଦିର। ପୁରୀ ତ ଟିକେ କମ୍, କିନ୍ତୁ ଅଭଡ଼ା ଫଭଡ଼ା ସବୁ ମିଳୁଛି ଆଉ। ସୋ ଫ୍ରେଣ୍ଡ, ବୁଲାବୁଲି ତ ପ୍ରବଳ ହେଇଗଲା, ଏବେ ଆମେ ଯିବା ଘରକୁ। ଆଉ ଘରକୁ ଯାଇକି ରେଷ୍ଟ ଟିକେ ନେବା, ପୁଣି କାଲି କୁଆଡ଼େ ବୁଲିବା, ସେ ପ୍ରୋଗ୍ରାମ ଆମେ ସେଟ୍ କରିବା। ଓକେ, ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏବେ ତ ଡାଇରେକ୍ଟ ଘରକୁ ଯିବି, ଘରକୁ ଗଲା ପରେ ଏଡିଟିଂ ଫେଡିଟିଂ ସବୁ କରାହେବ। ସେପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ, ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ। ବାଏ ବାଏ। କ'ଣ ଖାଇବ ଶୁଣୁନୁ, ମିଠା ଉପରେ କ'ଣ ଖାଇବ? କିଛି ଖାଇବ ନା?